ବିଭିନ୍ନ ସମୟରେ ଘଟୁଥିବା ଅନେକ ଘଟଣାରୁ ମଣିଷ ବହୁତ କିଛି ଶିକ୍ଷା ନିଏ। କେବେ କେବେ ଉଡ଼ାଜାହାଜର ଦୁର୍ଘଟଣା ବିଷୟରେ ଶୁଣିଲେ ଆପଣଙ୍କର ହୃଦୟ ଥରି ଉଠୁଥିବ। ଆଉ ଅନେକ ସମୟରେ ଉଡ଼ନ୍ତା ଉଡ଼ାଜାହାଜରେ ଅନେକ କରିସ୍ମା ବି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆଜି ବି ଆପଣଙ୍କୁ ଏରୋପ୍ଲେନ୍ରେ ହୋଇଥିବା ଏଭଳି ଏକ ଘଟଣା ବିଷୟରେ ମୁଁ କହିବାକୁ ଯାଉଛି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ଉପସ୍ଥିତ ପାଇଲଟ ମାତ୍ର ଗୋଟିଏ ଗ୍ଲାସ୍ ପାଣିରେ ଉଡ଼ାଜାହାଜରେ ଥିବା 81 ଜଣ ଲୋକଙ୍କର ଜୀବନ ବଞ୍ଚାଇଦେଲେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ମାତ୍ର ଗୋଟିଏ ଗ୍ଲାସ୍ ପାଣି ଆଉ ବଞ୍ଚିଗଲା 81 ଜଣ ପାସେଞ୍ଜରଙ୍କ ଜୀବନ। ହଁ, ଏବେ ଆପଣ ଜାଣିବାକୁ ଚାହୁଁଛନ୍ତି, ଗୋଟେ ଗ୍ଲାସ୍ ପାଣିରେ 81 ଜଣଙ୍କ ଜୀବନ କେମିତି ବଞ୍ଚିଲା? ଦର୍ଶକ ବନ୍ଧୁ, ଏହା ଏକ ସତ ଘଟଣା। 2010 ମସିହା 7 ସେପ୍ଟେମ୍ବରର କଥା। ରଷିଆନ୍ ଏୟାରଲାଇନ୍ସ ଅଲଡୋଜ୍ ଏୟାରକ୍ରାଫ୍ଟ 514 ରଷିଆର ଉଡ଼ାଞ୍ଚି ସହରରୁ ମସ୍କୋ ଯିବାକୁ ରେଡି ଥିଲା। ଏହା ଏକ ଡୋମେଷ୍ଟିକ୍ ଫ୍ଲାଇଟ୍ ଥିଲା। ଏଥିରେ 72 ଜଣ ଯାତ୍ରୀ, 9 ଜଣ କ୍ରିଉ ମେମ୍ବର ସାମିଲ ଥିଲେ। ଏହି ଜାହାଜର ପାଇଲଟ ଥିଲେ ୟାବଦେନି ନୋଭୋସେଲ୍ଭ ଏବଂ ଆନ୍ଦେଇ ଲାମାନୋଭ। ଖୁବ୍ ଅନୁଭବୀ ପାଇଲଟ ଥିଲେ ଏହି ଦୁଇ ଜଣ। ପାସେଞ୍ଜରମାନଙ୍କ ପାଇଁ ମଧ୍ୟ ଏହା ଅତି ସାମାନ୍ୟ ଫ୍ଲାଇଟ୍ ଥିଲା। ହେଲେ କେହି କଳ୍ପନା ବି କରିନଥିଲେ ଯେ କିଛି ସମୟ ମଧ୍ୟରେ କ'ଣ ଘଟିବାକୁ ଯାଉଛି। ଶେଷରେ ଏହି ଜାହାଜ ସାଧାରଣ ଉଡ଼ାଣ ବି ଭରିଲା ଓ ସବୁଦିନ ଭଳି ମସ୍କୋ ପାଇଁ ଉଡ଼ାଣ ଆରମ୍ଭ କରେ। ଆକାଶରେ ଉଡ଼ୁଥିବା ସମୟରେ ଉଡ଼ାଜାହାଜରେ ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା। ହେଲେ ପାଇଲଟ ଏହି ସମସ୍ୟାକୁ ଅଧିକା ସିରିୟସ୍ ନ ଭାବି ସେମିତି ଉଡ଼ାଜାହାଜ ଉଡ଼େଇ ଚାଲିଲେ। ହେଲେ ଏହି ସମସ୍ୟା ସହ ଉଡ଼ାଜାହାଜ ମାତ୍ର 8 ମିନିଟ୍ ହିଁ ଉଡ଼ିପାରିଲା ଠିକ୍ ଠାକ୍। ହଠାତ୍ ଜାହାଜ ଭିତରେ ଥିବା ପ୍ରତ୍ୟେକ ଲାଇଟ୍ ଅଫ୍ ହୋଇଗଲା। ଚାରିଆଡ଼ ଅନ୍ଧାର ହୋଇଗଲା। ଏପଟେ ପାସେଞ୍ଜର ବି ଡରିଗଲେ। ଯାତ୍ରୀ କିଛି ବୁଝିପାରୁନଥିଲେ, ପ୍ଲେନ୍ରେ କ'ଣ ସମସ୍ୟା ହୋଇଗଲା ହଠାତ୍, ଆଗକୁ କ'ଣ ହେବାକୁ ଯାଉଛି, କେହି କିଛି ବି ଭାବି ପାରୁନଥିଲେ। ଏୟାର ହୋଷ୍ଟେସ୍ ଲୋକମାନଙ୍କୁ ସାମାନ୍ୟ ରହିବାକୁ ଅନୁରୋଧ କରି ଚାଲୁଥିଲେ। କିନ୍ତୁ ପାଇଲଟ ବୁଝି ସାରିଥିଲେ, ଜାହାଜ କ୍ରାସ୍ ହେବାକୁ ଯାଉଛି। ଜାହାଜରେ ଚାଲୁଥିବା ସମସ୍ତ ଇଲେକ୍ଟ୍ରୋନିକ୍ ସିଷ୍ଟମ ଖରାପ ହୋଇସାରିଥିଲା, ଯାହାକୁ ଉଡ଼ୁଥିବା ଅବସ୍ଥାରେ ଠିକ୍ କରାଯାଇପାରିବା କାହା ପକ୍ଷରେ ବି ସମ୍ଭବ ନଥିଲା। ଜାହାଜର ସିଗ୍ନାଲ, ତାର ନାଭିଗେସନ ସିଷ୍ଟମ ସବୁକିଛି ଖରାପ ହୋଇସାରିଥିଲା। ଏହା ସହ ଯେଉଁ ସ୍ଥାନରୁ ଫ୍ୟୁଲ୍ ଆସେ, ସେଥିରେ ବି ଗଡ଼ବଡ଼ ହେବା ଆରମ୍ଭ ହୋଇଯାଇଥିଲା। ଅବସ୍ଥା ଏମିତି ହୋଇଗଲା କି ଏଇ ଜାହାଜ ମାତ୍ର 30 ମିନିଟ୍ ପର୍ଯ୍ୟନ୍ତ କେବଳ ହାୱାରେ ହିଁ ରହିପାରିବା ଭଳି ପରିସ୍ଥିତି। ସବୁଠୁ ବଡ଼ ସମସ୍ୟା ଜାଣିଛନ୍ତି? ଜାହାଜ 34,000 ମିଟର ଉଚ୍ଚତା ଉପରେ ଉଡ଼ୁଥିଲା। ପାଖାପାଖି ନା କୌଣସି ଏୟାରପୋର୍ଟ ଥିଲା, ନା ହିଁ ଖାଲି ଜାଗା। ପାଇଲଟ୍ସ ଚିନ୍ତା କରୁଥିଲେ ଜାହାଜକୁ ତଳକୁ ଆଣିବାକୁ, ଯାହାଫଳରେ ସେମାନଙ୍କୁ ଏମିତି କିଛି ଜାଗା ଅନ୍ତତଃ ଦେଖା ଦେଇଯିବ, ଯେଉଁଠି ସେ ଲ୍ୟାଣ୍ଡ କରିପାରିବେ। ଆପଣ ଜାଣିନେବା ଉଚିତ, ଉଡ଼ାଜାହାଜ ଯେତେବେଳେ ତଳକୁ ଆସେ, ତାର ଏକ ସଠିକ୍ ମୋଡ଼ ନିଆଯାଏ, ମାନେ ଏକ ସଠିକ୍ ଆଙ୍ଗେଲ ନିଆଯାଏ। ହେଲେ ସେଥିପାଇଁ ସିଷ୍ଟମ ଉପରେ ନିର୍ଭର କରିବାକୁ ପଡ଼େ। ଏବେ ଏଠି ସମସ୍ୟା ଥିଲା, ଏହି ଜାହାଜର ସବୁ ସିଷ୍ଟମ ଖରାପ ହୋଇସାରିଥିଲା, ସବୁକିଛି ବନ୍ଦ ହୋଇସାରିଥିଲା। ଏବେ ଦର୍ଶକ ବନ୍ଧୁ, ଆପଣମାନେ ବି କହିଦିଅନ୍ତୁ, ରଖେ ହରି ତ ମାରେ କିଏ? ହଁ, ଏଠାରେ ଠିକ୍ ଏମିତି କିଛି ଘଟିଲା। ଆଉ ଯାହା ଘଟିଲା, ତାକୁ ବିଶ୍ୱାସକୁ ନେବା ବି ମୁସ୍କିଲ। ପାଇଲଟ୍ସ ତ ଜାଣିସାରିଥିଲେ ଆଉ କେହି ବି ବଞ୍ଚିବେନି। ତଥାପି ସେମାନେ ଏକ ଛୋଟ ରିସ୍କ ବି ନେଲେ। ପାଇଲଟ୍ସ ଏକ ଗ୍ଲାସରେ ପାଣି ନେଲେ, ଏହାକୁ କଣ୍ଟ୍ରୋଲ ପ୍ୟାନେଲ ଉପରେ ରଖିଦେଲେ। ଯେତେବେଳେ ପାଇଲଟ୍ସ ଜାହାଜଟିକୁ ସାଇଡ୍କୁ କରିଲେ ବା ମୋଡ଼ିବା ଆରମ୍ଭ କଲେ, ସେହି ପାଣି ଗ୍ଲାସଟି ବି ଗୋଟିଏ ସାଇଡ୍କୁ ଅଣେଇ ହୋଇଗଲା ଓ ଏମିତି କରିବା ଫଳରେ ପାଇଲଟଙ୍କୁ ଉଡ଼ାଜାହାଜର ସଠିକ୍ ଦିଗ ଜଣାପଡ଼ିଗଲା। ବନ୍ଧୁ, ଏହା ଏକ ସାଧାରଣ ଟ୍ରିକ୍ ଥିଲା। ହେଲେ ସେଠାରେ ଏହି ପାଇଲଟ୍ସ ମାନଙ୍କର ପ୍ରଶଂସା କରିବାକୁ ପଡ଼ିବ। ଯେତେବେଳେ ପାଇଲଟ୍ସ ମାନେ ଜାଣିସାରିଥିଲେ ଆଉ ବଞ୍ଚିବା ସମ୍ଭବ ନୁହେଁ, ପ୍ଲେନ୍ କ୍ରାସ୍ ହେବ ହିଁ ହେବ, ତଥାପି ବି ସେମାନଙ୍କର ଧୈର୍ଯ୍ୟ ଏବଂ ଉପସ୍ଥିତ ବୁଦ୍ଧି ହିଁ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇପାରିଲା। କାରଣ ସ୍ଥିତି ଏମିତି ଥିଲା ଯେ ପ୍ଲେନ୍ କ୍ରାସ୍ ହେବାକୁ ହିଁ ଥିଲା। ସେହି ସମୟରେ ଗୋଟିଏ ଗ୍ଲାସ୍ ପାଣିର ଏହି ଅଦ୍ଭୁତ ଆଇଡିଆ ଏହି ଦୁଇ ପାଇଲଟ୍ସଙ୍କ ଦକ୍ଷତାର ପ୍ରମାଣ ବି ଦେଲା। ଏହି ପାଣି ଗ୍ଲାସ୍ ସାହାଯ୍ୟରେ ଉଡ଼ାଜାହାଜ 34,000 ଉଚ୍ଚତାରୁ 9,000 ଉଚ୍ଚତାକୁ ଖସି ଆସିଲା, ଯାହାଫଳରେ ପାଇଲଟ୍ସ ଭୂପୃଷ୍ଠକୁ ଆରାମରେ ଦେଖିପାରିଲେ। ହେଲେ ଏଠାରେ ଆଉ ଏକ ଆଶ୍ଚର୍ଯ୍ୟର କଥା ଜାଣିଛନ୍ତି? ଜାହାଜର ଭାଗ୍ୟ ବଡ଼ ଟାଣ ଥିଲା। ଯେତେବେଳେ ଏହି ଉଡ଼ାଜାହାଜ ତଳକୁ ଆସିଲା, ସେତେବେଳେ ଏହା ରଷିଆର ଏକ ଛୋଟ ସହର ଇଜମାରେ ଉଡ଼ୁଥିଲା। ଏହି ସହରରେ ଏକ ଛୋଟ ଏୟାରପୋର୍ଟ ବି ଥିଲା, ଯାହା ଅନେକ ବର୍ଷ ଧରି ଖାଲି ପଡ଼ିଥିଲା। ଏଠାକୁ କେବେ ବି କୌଣସି ଫ୍ଲାଇଟ୍ ଆସୁନଥିଲା। ହେଲେ ଏଠାରେ ଜଣେ ବ୍ୟକ୍ତି ଏହି ଏୟାରପୋର୍ଟର ଦେଖାଶୁଣା କରୁଥିଲେ। ଏହି ବ୍ୟକ୍ତି ଜଣକ ଏଠାରେ ପୂର୍ବରୁ ସୁପରଭାଇଜର କାମ କରୁଥିଲେ। ଏହି ବ୍ୟକ୍ତିଙ୍କୁ ଏୟାରପୋର୍ଟ ସଫା ରଖିବା ଖୁବ୍ ଭଲ ଲାଗୁଥିଲା। ବ୍ୟକ୍ତି ଜଣକ ଏୟାରପୋର୍ଟ ରନୱେକୁ ସବୁବେଳେ ସଫାସୁତୁରା ରଖୁଥିଲେ। ଏମିତି କରି ସେ ଖୁସି ପାଉଥିଲେ, ନିଜେ ଆନନ୍ଦିତ ହେଉଥିଲେ। ଏମିତିକି ଏହି ରନୱେରେ ଥିବା ଧଳା ମାର୍କିଂକୁ ବି ସେ କଲର୍ କରୁଥିଲେ ମଝିରେ ମଝିରେ, ଯାହାଫଳରେ ପାଇଲଟ୍ସଙ୍କୁ ଏହି ରନୱେ ଠିକ୍ ସେ ଦେଖାଗଲା। ଏହାପରେ ପାଇଲଟ ଏହି ରନୱେରେ ଜାହାଜକୁ ଓହ୍ଲାଇବାକୁ ଚେଷ୍ଟା କଲେ, ହେଲେ ବିଫଳ ରହିଲେ। ଏହି ସମୟ ଭିତରେ ଯାତ୍ରୀଙ୍କୁ ପ୍ଲେନ୍ର ସ୍ଥିତି ବିଷୟରେ କୁହାଯାଇ ସାରିଥିଲା। ତା ସହ ସମସ୍ତଙ୍କୁ ଏହା ବି କୁହାଯାଇଥିଲା, ଜାହାଜ ମାଟିରେ ଖୁବ୍ ଜୋରରେ ଧକ୍କା ହେବାକୁ ଯାଉଛି, ସମସ୍ତେ ସାବଧାନ ରହିବେ। ଏବେ ଆପଣ ଭାବିପାରୁଥିବେ, ସେହି ଜାହାଜରେ ବସିଥିବା ଯାତ୍ରୀମାନେ ସବୁ କ'ଣ ଚିନ୍ତା କରୁଥିବେ। କେହି ବି ଆଉ ଭାବିପାରୁନଥିଲେ ସେମାନେ ବଞ୍ଚିବେ ବୋଲି। ହେଲେ ବହୁତ ଚେଷ୍ଟା ଓ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଶେଷରେ ଏହି ଦୁଇ ପାଇଲଟ୍ସ ଏହି ଜାହାଜକୁ ରନୱେରେ ଲ୍ୟାଣ୍ଡ କରାଇବାରେ ସଫଳ ହେଲେ। ଦର୍ଶକ ବନ୍ଧୁ, ତିନୋଟି ଜିନିଷ ମଧ୍ୟ ଆପଣ ଦେଖନ୍ତୁ। ପ୍ରଥମେ ଜାହାଜର ଇଲେକ୍ଟ୍ରୋନିକ୍ ସିଷ୍ଟମ ବନ୍ଦ ହୋଇଗଲା। ପାଣି ଗ୍ଲାସ୍ ସାହାଯ୍ୟରେ ଜାହାଜକୁ ତଳକୁ ଖସାଗଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ଖାଲି ଥିବା ରନୱେ କେବଳ ସେହି ବ୍ୟକ୍ତିଙ୍କର ସଉକ ପାଇଁ ଏକଦମ ସଫା ରହୁଥିଲା। ଏଥିରୁ ଜଣାପଡ଼ୁଛି, ସବୁକିଛି ଯେମିତି ପୂର୍ବ ନିର୍ଦ୍ଧାରିତ, ସବୁକିଛି ଉପରୁ ହିଁ ପ୍ଲାନିଂ ହେଇକି ଥାଏ। ଆମେ ଯାହା କାମ କରୁଛେ, ନିଶ୍ଚୟ ଏହାର କିଛି ଉଦ୍ଦେଶ୍ୟ ବି ରହିଛି। ତେଣୁକରି ସବୁବେଳେ ଭଲ କାମ କରିଚାଲନ୍ତୁ, କାହିଁକି ନା ଭଲ କର୍ମର ଫଳ ସବୁବେଳେ ଭଲ ହିଁ ମିଳେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର କରିବାକୁ